মদ বাঁকুড়া মদ গ্রামে ଅଚ୍ୟୁତ ଲେଖିକିରି ଗଲେ କଳି ଯୁଗରେ ମଦ ବାହାରି ନଥିଲା। କହିଲେ କଳି ଯୁଗରେ ଗାଁ ଗାଁରେ ବୁଲିକିରି ଗୋପାଳ ପିଲାମାନେ ଆଜ୍ଞା କ୍ଷୀର ବିକୁଥିବେ, ଗୋରସ ବିକୁଥିବେ କ୍ଷୀର। କିନ୍ତୁ କଳି ଯୁଗରେ ତାକୁ କିଏ ପିଇବେନି, ତାକୁ ମୂଲ୍ୟ ଚାଲ କରି ଲିଟର କେତେ ନା 40 ଟଙ୍କା, ଚୁପ୍ ଚୁପ୍ ପାଣି ପୁରେଇକି ଆଣିଛି 20 ଟଙ୍କା ନବ, ତାକୁ ମୂଲ୍ୟ ଚାଲ କରିବେ। କିନ୍ତୁ ମଦ ଦୋକାନୀ କୋଉ ଗାଁକୁ ବିକିବାକୁ ଆସିବନି, ଘରକୁ ଆସିବ। ସିଏ ତାର ସୋନପୁର ବଜାରରେ ହଉ ଟାଉନ ଉପରେ ରୋଡ କରେ ଡବଲ ଗ୍ରିଲ ଦେଇକି ତାଲା ପକେଇ ଭିତରେ ବସି ରହୁଛୁ। ଆମେ ହତବାଗା କଳିଯୁଗ ପୁରୁଷ ଗ୍ରିଲରେ ହାତ ପୁରି ଭାଇ ଦେବ ନହେଲେ ମଲି ଯାଉ କରୋନା ସମୟରେ ଏତେ ବଢିଯାଇଛି ନା ବାପା ଯେତେ ନଉଛୁ ନେଇଯା ଗୋଟେ ଦେ ହଉନା ନାଇଁ। ମଦ ପିଇବା ମୋରେ ମରିବା ପରେ ପବିତ୍ର ହବା। ମଦ ପିଇବା କଳିଯୁଗ ମହାପ୍ରସାଦ କି ଭାଇ ମାନେ, କଳିଯୁଗ ମହାପ୍ରସାଦ କି ମହାପ୍ରସାଦ। କେତେଟା ଅକ୍ଷର ଆଜ୍ଞା? 5ଟା ଅକ୍ଷର। ପ୍ରଥମ ଅକ୍ଷର କଣ? ମ। ଶେଷ ଅକ୍ଷର କଣ ଭାଇ? ଶେଷ ଅକ୍ଷର କଣ? ଦ। କଳିଯୁଗ ମହାପ୍ରସାଦ କି ମଦ। ଆପଣ ଦେଖିବେ ମା ମାନେ ବାପା ମାନେ, ମଦ ଯୋଉ କମ୍ପାନୀ ତିଆରି କରୁଛି ସେ କୋଟି କୋଟି ଟଙ୍କାର ମାଲିକ। କୋଟି କୋଟି ଟଙ୍କାର ମାଲିକ କୋଉ ପତି ନା କୋଟିପତି। ତିଆରି କଲା ବାଲା କୋଟିପତି, କାଉଣ୍ଟର ବାଲା ଯେ ବିକୁଛି ଲକ୍ଷ ଲକ୍ଷ ଟଙ୍କାର ମାଲିକ ଲକ୍ଷପତି। ତିଆରି କଲା ବାଲା କୋଟିପତି, ବିକିଲା ବାଲା ଲକ୍ଷପତି। ହତବାଗା ଆମେ ପିଇଲା ବାଲା ବୋକା, ଆମେ ବି ପତି। ଆମେ କୋଉ ପତି? ଆମର ଆଉ କଣ କିଛି ଥବ ଘର ଦ୍ୱାର ଟ୍ରେଜେରୀ ଫେଜେରୀ ଭାଙ୍ଗିକି କୁମ୍ପି ଭାଙ୍ଗି ସବୁ ପିଇ ଦେଇଥିବା। ଆମେ କୋଉ ପତି ନା ରୋଡ ପତି। ଆମେ କୋଉ ପତି? ରୋଡ ପତି। ମଦ ପିଇକି ସବୁ ହରେଇ ଯାଇଥିବା, ରୋଡରେ ରହୁଥିବା। ଆମେ କୋଉ ପତି? ରୋଡ ପତି। ହେ ବାପା ମାନେ ମା ମାନେ, ମଦ ପିଇବାନି। ଭାଗବତ ମନା କରେ ଯଦି ମଦ ପିଇବା, ଯେ ମଦ ପିଉଛ ତମ 47 ପୁରୁଷ ପିଣ୍ଡ ଦାନ ଦେଲେ ବି ପିଣ୍ଡ ପାଇବେ, ମନେ ରଖନ୍ତୁ। ଆଉ ହେ ବାପା ମାନେ ମା ମାନେ, ଯୋଉମାନେ ମଦ୍ୟପାନ କରନ୍ତି ମଲା ପରେ ତମ ଶବକୁ ଶାଗୁଣା ବି ଘୃଣା କରିବ, ଖାଇବ, ମନେ ରଖ। ସୁଗାଳ ଖାଇବ। ଶରୀରଟା ଏତେ ଦୂଷିତ ହେଇଯାଇଥାଏ, ସେଇ ଲାଗି ମଦ ପିଇବାନି। ଭାଗବତ ସେଇଥିପାଇଁ ମନା କଲେ, ଦ୍ରୁତ ଗାମିନୀ ମଦ୍ୟପାନ ମଦ ଆଜ୍ଞା ମଦ ପିଇବେନି ଆପଣ ମାନେ। ହେ ବାପା ମାନେ ମା ମାନେ, ମୁଁ ଆଶ୍ୱାସନ ଆପଣମାନଙ୍କୁ ହାତ ଯୋଡ଼ିକି କହିକି ଯାଉଛି, ମଦ୍ୟପାନ କରିବେନି। କେବେ ଯଦି ମଦ୍ୟପାନ ପିଇବେ ଘରେ କଳି ପଶିବ, ଭାଇ ଭାଇରେ କଳି, ବାପ ପୁଅରେ କଳି, ମା ପୁଅରେ କଳି, ଗାଁ ଗାଁରେ କଳି। କେବଳ ମଦଟା ସଂସାରକୁ ଖାଇଗଲା। ମଦ ଆଉ କିଛି ରଖିନି ଓଡିଶାର। ବର୍ତ୍ତମାନ ଓଡିଶାରେ ଘର ଗାଁ ଗଣ୍ଡା ଦେଶକୁ ଖାଇଗଲା କେବଳ ମଦ। ସେଇଥିପାଇଁ ହେ ବାପା ମାନେ ମା ମାନେ, ଭାଗବତ ମନା କଲେ ମଦ ପିଇବାନି। ଓଡିଶା ସରକାର ଭାଗବତ ଟୁଙ୍ଗି ଦଉଛନ୍ତି, ଭାଗବତ ଟୁଙ୍ଗି ଘର ଦଉଛନ୍ତି। ଆମ ଗାଁ ଲୋକ ଆଜ୍ଞା ବହୁତ ଚାଲାକ। ଭାଗବତ ଟୁଙ୍ଗି ନାଁରେ ଘର ଆସିଲା, ଭାଗବତ ଉଠିଗଲା, ମଦ୍ୟପାନ ହେଲା। ଅନେକ ଜାଗାରେ ଆମେ ଦେଖୁଛେ ଏଇ ଅବସ୍ଥା ହଉଛି। ସେଇ ଲାଗି ହେ ବାପା ମାନେ ମା ମାନେ ମନେ ରଖ, ଆଜି ରାଜା ପରୀକ୍ଷିତ କଲେ କଳି ମଦ୍ୟପାନ ଯୋଉଠି ସେଇଠି ନା ମଣିମା ସେ ରହିବି। 4 ନମ୍ବର ଜାଗା ଦ୍ୱିତୀୟ କାମିନୀ ମଦ୍ୟପାନ ପ୍ରାଣୀ ମାରଣ। ରାଜା ପରୀକ୍ଷିତ କଲେ କଳିରେ ଯୋଉଠି ଜୀବମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଏ, ସେ କୁକୁଡ଼ା ହଉ, ଛେଳି ହଉ, ବତକ ହଉ ବା ମୃଗ ଅର୍ଥାତ୍ ବା ଆପଣଙ୍କର କଇଁଛ ହୁଅନ୍ତୁ, ଜୀବନରେ ମନେ ରଖନ୍ତୁ ବାପା ମାନେ ମା ମାନେ, ପ୍ରାଣୀ ମାରଣ ଯୋଉ ଜାଗାରେ ଜୀବକୁ ହତ୍ୟା କରାଯାଏ ସେ ଜାଗାରେ କଳି ଥାଏ, ସେ ଜାଗାକୁ ଯିବାନି। ମନେ ରଖନ୍ତୁ, ଥରେ ଯଦି ଆମେ କୁକୁଡ଼ା ଖାଉଛେ 3 ଥର କୁକୁଡ଼ା ହବାକୁ ପଡିବ। ମନେ ରଖ, ଥରେ ଛେଳି ଖାଇଲେ 3 ଥର ଛେଳି ଆମକୁ ଜନ୍ମ ହବାକୁ ପଡିବ। ମୁଁ ମନକୁ କହୁନି, ଭାଗବତ ଗ୍ରନ୍ଥ 11 ସ୍କନ୍ଧ, ଯେ ପ୍ରାଣୀ ମାରେ ସୁଖ ଭୋଳେ
ମଣିଷ ତ ବହୁତ ଚାଲାକ ହେଇଗଲାଣି ଆଜ୍ଞା। ଗୋଟେ ପିଲା କଣ ପଚାରେ ହେ କାହିଁ ଖାଉଛୁ ଗୋଟେ ଚିକେନ ପରା ମଟନ ପରା। ମୁଁ କହିଲି ହେ ମଣିଷଟା ମରିଗଲା ପରେ ଆମେ ଛୁନେ ସପ ହେଇଯାଉଛି ନାଇଁ। ମଣିଷଟା ଯଦି କୋଉଠି ବିପଦରେ ପଡିଲେ ଆକ୍ସିଡେଣ୍ଟ ଆମେ ଛୁନେ ଏଇ ସପ ଛୁନା ଅପବିତ୍ର ହେଇଯାଉ ସବୁ। କୁକୁଡ଼ାଟାକୁ ମାରିକି ଖାଇକି ସପକୁ ଖାଇକି ଆମେ କଣ କରୁଛେ ଚିକେନ। କୁକୁଡ଼ା ମଲା ପରେ ଚିକେନ, ଛେଳି ମଲା ପରେ ମଟନ ନା ନାଇଁ, ମଣିଷ ମଲା ପରେ କଣ ସପ ନାଇଁ। ଏଟା କଳିଯୁଗନୁ। ସେଇଥିପାଇଁ ହେ ବାପା ମାନେ ମା ମାନେ ଛେଳିକି ପଚରା ଗଲା ତୁ ମେ ମେ କାହିଁ ହଉଛୁ ମଲା ବେଳା। ଛେଳି ସବୁ ମେ ମେ ହୁଏନି ନା ନାଇଁ, କାହିଁକି କାହିଁ କହ। ଛେଳି ଉତ୍ତର ଦେଲା ରେ ମଣିଷ ମୁଁ ସବୁବେଳେ ଶାକାହାରୀ ହେଇନି। ଛେଳି କଣ ଖାଏ ଘାସ ଖାଏ। କହିଲା ମୁଁ ଜୀବନ ସାରା ଶାକାହାରୀ ଘାସ ଖାଇ ଖାଇ ତୋ ହାତର ହଣା ଖାଇନି। ତୁ ମତେ ଖାଉଛୁ, ତୁ ମତେ ଖାଉଛୁ ମାରିକି ଖାଉଛୁ। ତୁ ମଲା ପରେ କଣ ହଉ ତୋ ଅବସ୍ଥା ଜାଣ ଅନୁଭବ କର। ସେ ହେ ବାପା ମାନେ ମା ମାନେ ଦୟାକରି ମାଂସାଶୀ ହୁଅ ନା। ମାଂସ ରାକ୍ଷସ ମାନେ ଖାଆନ୍ତି, ମଣିଷ ଖାଆନ୍ତି। ସେଥିପାଇଁ ଆଉ ଈଶ୍ୱର କିଏ ଅସୁର କିଏ? ବାପା ମାନେ ମାନେ ମଣିଷ ଭିତରେ ଈଶ୍ୱର ଅଛନ୍ତି, ମଣିଷ ଭିତରେ ଅସୁର ଅଛନ୍ତି। ବୁଝିପାରୁଛନ୍ତି ତ ବାପା ମାନେ? ବୁଝିପାରୁଛ? ମଣିଷ ଭିତରେ ଆମରି ଭିତରେ ଈଶ୍ୱର ଅଛନ୍ତି, ଆମରି ଭିତରେ ଅସୁର ଅଛନ୍ତି ନାଇଁ। ତେବେ ଈଶ୍ୱର କିଏ ଅସୁର କିଏ? ମୋ ପାଖ ଘର ଛାତ ପଡୁଛି, ମୋ ପଡୋଶୀ ଘର ଛାତ ପଡୁଛି, ମୋ ଛାତି ଫାଟୁଛି। ବୁଝିପାରୁଛନ୍ତି ତ? ମୋ ପଡୋଶୀ ଘର ଛାତ ପଡୁଛି, ମୋ ଛାତି ଫାଟୁଛି। ମୁଁ ମଣିଷ ନା ଅସୁର?